ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା କିଚେନ୍ ଆଣ୍ଡ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଦେଶୀ ଶେଉଳ ମାଛର ତରକାରୀ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ସେଥିପାଇଁ ମୁଁ 1 କିଲୋ ପାଖାପାଖି ଶେଉଳ ମାଛକୁ ଭଲସେ ଧୋଇ କାଟି ନେଇଯାଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେବା। ହଳଦୀ ଟିକେ ଅଧିକାକି ପକାଇବା। ଯେହେତୁ ଏ ମାଛଟା ଆଇଁଷିଆ ମାଛ, ସେଥିପାଇଁ ହଳଦୀ ଟିକେ ଅଧିକାକି ପକାଇଲେ ମାଛଟା ବେଶୀ ଆଇଁଷିଆ ଲାଗେ ନାହିଁ। ଲୁଣ ହଳଦୀକୁ ଭଲସେ ମିଶାଇ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏଥର ଚୁଲି ଲଗେଇ କଡ଼େଇ ବସେଇ ଦେବା ଆଉ ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲେ ଖଡ଼ିକା ସାହାଯ୍ୟରେ ତେଲକୁ କଡ଼େଇ ଚାରିପଟେ କରିନେବା। ସେହି ଗରମ ତେଲରେ ଗୋଟି ଗୋଟି କରି ସବୁତକ ମାଛ ପକାଇ ନେବା। ଏପଟ ସେପଟ କରିକି ସବୁଯାକ ମାଛକୁ ଭାଜି ନେବା। ମାଛକୁ ବେଶୀ କଡ଼ା କରି ଭାଜିବାନି, ନହେଲେ ଖାଇବାକୁ ଭଲ ଲାଗିବନି। ମୋତେ ତ କଡ଼ା ମାଛ ଭଲ ଲାଗେନି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମାଛ ଭାଜି ପାରିବେ। ଏଇଠି ମୁଁ ସବୁତକ ମାଛ ଭାଜି ସାରିଛି। ଏଇ ମାଛ ଭଜା ଦେଖିକି ଆପଣମାନଙ୍କର ଇଚ୍ଛା ହେଉଛି ନା ଖଣ୍ଡେ ମାଛ ଖାଇବାକୁ? ତାପରେ ସେହି ମାଛ ତେଲରେ ଆଗରୁ କାଟିକି ରଖିଥିବା ଆଳୁକୁ ପକାଇ ଭାଜି ନେବା। ଆଳୁ ଏଠି ଅପସନାଲ ଅଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ ମଧ୍ୟ। ଆଳୁ ଆମର ଏବେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। କଡ଼େଇରେ ଆଉ 2 ଚାମଚ ତେଲ ଦେଇ ଦୁଇଟି ଶୁଖିଲା ଲଙ୍କା, କିଛି ପଞ୍ଚଫୁଟଣ ଫୁଟାଇ ନେବା। ଫୁଟଣ ଫୁଟିଗଲା ପରେ ଆଗରୁ ବାଟିକି ରଖିଥିବା ମସଲା ଦେଇଦେବା। ମସଲାରେ ମୁଁ ନେଇଛି ଅଦା, ଜିରା, ସୋରିଷ, ଲଙ୍କା, ରସୁଣ, ପିଆଜ ସବୁକୁ ପକାଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ମସଲାକୁ କିଛି ସମୟ କଷିଲା ପରେ 1 ଚାମଚ ହଳଦୀ ଗୁଣ୍ଡ, ତରକାରୀରେ କଲର୍ ଆଣିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଦୁଇଟି ବଡ଼ ସାଇଜର ଟମାଟୋ, ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ ଆଉ ଟିକେ ଭଲସେ କଷି ନେବା, ଯେମିତିକି କଡ଼େଇରେ ନ ଲାଗିବ। 2ରୁ 3 ମିନିଟ୍ ମସଲା କଷିଲା ପରେ ଭାଜିକି ରଖିଥିବା ଆଳୁକୁ ପକାଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆଳୁ ଆଉ ମସଲା ଭଲ ଭାବରେ କଷି ହୋଇଗଲାଣି। ଦରକାର ମୁତାବକ ପାଣି ଦେଇଦେବା। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହାନ୍ତି, ସେତିକି ପାଣି ଦେଇପାରିବେ। ତରକାରୀ ଫୁଟିବା ଆରମ୍ଭ ହେଲେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେବା। ତାପରେ ଘୋଡ଼ଣୀ ଖୋଲିକି ଦୁଇଟି ଆମ୍ବୁଲ ପକାଇବା ଆଉ ଭାଜିକି ରଖିଥିବା ମାଛକୁ ମଧ୍ୟ ପକାଇ ନେବା। ମାଛକୁ ତରକାରୀରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ଆଉ ଥରେ ଫୁଟିବାକୁ ଦେବା। ତରକାରୀର ଆଉ ଟିକେ ଫ୍ଲେଭର ପାଇଁ କିଛି ଧନିଆ ପତ୍ର କାଟିକି ପକାଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଗରମା ଗରମ ସୋରିଷ ମସଲା ଦିଆ ଆମ୍ବୁଲ ପକାଇ ଶେଉଳ ମାଛ ଝୋଳ।